ଯଦି ସକାଳୁ ସକାଳୁ ପାଗଟା ଏମିତି ହେବ ଦିନ 9ଟା ବେଳେ କୁହୁଡ଼ି କୁହୁଡ଼ି ପାଗ, ତା ସହିତ ଯଦି ଆମର ଟିକେ ଗରମ ଗରମ ମାଛ କିଛି ହେଇଯିବ କେମିତି ଲାଗିବ। ସେଥିପାଇଁ ସକାଳୁ ସକାଳୁ ବାବୁ ଆମର ଯାଇକି ନେଇ ଆସିଛନ୍ତି ପୋହଳା ମାଛ। ଏଠି ଲୁଣ ହଳଦୀ ପକାଇକି ମୁଁ ପୋହଳା ମାଛକୁ ମ୍ୟାରିନେଟ୍ କରିଦେଇ ତା ସହିତ ଟିକେ ଧଳା ସୋରିଷ, ଧଣିଆ, ଦେନ୍ ଆମର ଜିରା, ରସୁଣ, ଅଦା, ଟମାଟୋ ଦେଇକି ମସଲା ରେଡ଼ି କରିଦେଇଛି। ଏଠି ପ୍ୟାନ୍ରେ ମୁଁ ମାଛ ଭାଜି ଦେଇଛି। ମାଛ ଫ୍ରାଏ କରିସାରିଲା ପରେ ଏଠି ମୁଁ ପ୍ୟାନ୍ରେ ତେଲ ଦେଇକି ସେଇ ପ୍ୟାନ୍ରେ ଟିକେ ପିଆଜ ପକାଇକି ଜିରା ପକାଇକି ମୁଁ ମସଲା ପୁରା ପ୍ରିପାରେସନ୍ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇକି ବହୁତ ସୁନ୍ଦର ଭାବରେ ଗୋଟେ ମସଲା ପ୍ରିପାରେସନ୍ କରିଦେଇଛି। ଦେନ୍ ପାଣି ଦେଇଦେଲି, ତାପରେ ମୁଁ ଆମ୍ବୁଲ ପକାଇଦେଲି। ବହୁତ ହି ମଜାଦାର ଟିକେ ଟେଷ୍ଟି ଆସିବ ବୋଲି ଆମ୍ବୁଲରେ, ମାଛ ବେସରରେ ଆମ୍ବୁଲ ନହେଲେ ମଜା ହିଁ ଆସିବନି। ଦେନ୍ ଏଠି ସେ ଫୁଟିଗଲା ପରେ ମୁଁ ସେଠି ମାଛ ପକାଇଦେଇ ଦେନ୍ ଗରମା ଗରମ ପରସି ଦେଇଛି ଗରମ ଭାତ ସହିତ ଡାଲି ଆଉ ମାଛ ଫ୍ରାଏ। ଆମର ତ ଲଞ୍ଚଟା ଆଜି ପୁରା ଜମିଗଲା। ତ ଆପଣମାନେ କ'ଣ ପାଇଁ ଅପେକ୍ଷା କରିଛନ୍ତି? ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ବନେଇକି